ଆମ୍ବ ସିଜନ୍ ଯେହେତୁ ଆସିଲାଣି, ଆମ୍ବ ପଣାଟା ତ ନିଶ୍ଚୟ କରିବାକୁ ପଡ଼ିବ ନା କ'ଣ କହୁଛନ୍ତି? ଦେଖନ୍ତୁ, ପ୍ରଥମେ କିଛି ପାଚିଲା ଆମ୍ବ ଆଉ କିଛି କଞ୍ଚା ଆମ୍ବକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେବା। ସେଥିରେ କିଛି ଚିନି ଦେବା ଆଉ ପଣାଟା ଥଣ୍ଡା ରହିବା ପାଇଁ ସେଥିରେ ଆମେ କିଛି ଆଇସ୍ କ୍ୟୁବ୍ ପକାଇବା। ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ ଗ୍ଲାସରେ ପୁଣି ଥରେ ଆଇସ୍ କ୍ୟୁବ୍ ଦେବେ, ଯାହାଦ୍ୱାରା ମାନେ ଆମ୍ବ ପଣାଟା ପୁରା ଥଣ୍ଡା ଲାଗିବ ଆଉ ପିଇବାକୁ ମଧ୍ୟ ଭଲ ଲାଗିବ। ତାପରେ ପଣାକୁ ସେଥିରେ ଢାଳିକି ପିଇବେ, ଦେଖିବେ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।